ତ ପିଲାମାନେ, ତୁମ ସମସ୍ତଙ୍କୁ ବ୍ରାଇଟ୍ ଫ୍ୟୁଚର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆମେମାନେ ଜାଣିଛେ, ଆଗକୁ ବୋର୍ଡ଼ ଏକ୍ଜାମ୍ ରହିଛି। ତ ତା ପାଇଁ ଯେଉଁ କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମୁଁ ତୁମ ପାଇଁ ନେଇ ଆସିଛି, ତାହେଲେ ଆମେ ସମସ୍ତେ ତାକୁ ଅଭ୍ୟାସ କରିବା ଏବଂ ଯେମିତି ଆମେ ବୋର୍ଡ଼ ଏକ୍ଜାମ୍ରେ MCQ 50ରୁ 50 ଆଣିପାରିବା, ତା ପାଇଁ ଆମେ ସମସ୍ତେ ଟ୍ରାଏ କରିବା। ତ ଆଜି ମୁଁ ନେଇ ଆସିଛି ତୁମର ଯେଉଁ ଫାର୍ଷ୍ଟ ପଦ୍ୟଟି ଅଛି, ବନ୍ଦେ ଉତ୍କଳ ଜନନୀ। ସେ ବନ୍ଦେ ଉତ୍କଳ ଜନନୀର କିଛି ଲିମିଟେଡ୍ କ୍ୱେଶ୍ଚିନ୍ MCQକୁ ଆମେ ଆଜି ଫାର୍ଷ୍ଟ ଭିଡ଼ିଓରେ କରିବା। ତ ୟାର ଦୁଇଟା ଭିଡ଼ିଓ ମୁଁ କରିବି, ଯେହେତୁ ଇଏ ବଡ଼ ବିଷୟଟି ଅଛି। ତେଣୁ ନିହାତି ଭାବରେ ଫାର୍ଷ୍ଟ ଭିଡ଼ିଓରେ 25ଟି ଏବଂ ସେକେଣ୍ଡ ଭିଡ଼ିଓରେ ମଧ୍ୟ ମୁଁ 25ଟି କ୍ୱେଶ୍ଚିନ୍ କରିବା। ତ ବନ୍ଦେ ଉତ୍କଳ ଜନନୀ ତୁମର ପଦ୍ୟର ଯେଉଁ 1 ନମ୍ବର କ୍ୱେଶ୍ଚିନ୍ ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ତ ଆମେ ସମସ୍ତେ ଜାଣନ୍ତି ଯେ ଲକ୍ଷ୍ମୀକାନ୍ତ ମହାପାତ୍ରକୁ ଆମେ କହନ୍ତି ସମସ୍ତେ କାନ୍ତ କବି। ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର, ବ୍ୟାସକବି ଫକୀରମୋହନ ସେନାପତି ଏବଂ ଶାନ୍ତ କବି ସେମିତି ଆମେ ପଢ଼ିନାହାନ୍ତି ଓଡ଼ିଆ ସାହିତ୍ୟରେ। ତ ପ୍ରଥମ କ୍ୱେଶ୍ଚନର ଉତ୍ତର ହେଇଯାଉଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ କ। ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଛି? ତ ସେ ହେଉଛି ରାଜ୍ୟ ସଙ୍ଗୀତ। ତ ରାଜ୍ୟ ସଙ୍ଗୀତର ମାନ୍ୟତା ତାକୁ 2020 ମସିହାରେ ଦିଆଗଲା। ତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ୟାକୁ ଘୋଷଣା କରିଥିଲେ ଜୁନ 7 ତାରିଖ 2020 ମସିହାରେ ରାଜ୍ୟ ସଙ୍ଗୀତର ଇଏ ମାନ୍ୟତା ପାଇଲା। ତାପରେ ଆସିଲା, ପରିଣତ ବୟସରେ କେଉଁ କବି କେଉଁ କବିତାଟି ରଚନା କରିଥିଲେ? ତ ସବୁଥିରୁ ବଞ୍ଚିତ କରି, ଏଇ ଯେଉଁ ପଦ୍ୟଟି ହେଇଛି, ଏଇ ପଦ୍ୟଟି ସେ ରଚନା କରିଥିଲେ। 4 ନମ୍ବର କ୍ୱେଶ୍ଚନ୍, ବନ୍ଦେ ଉତ୍କଳ ଜନନୀ ପଦ୍ୟରେ କବି ଉତ୍କଳକୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ତ ବନ୍ଦେ ଉତ୍କଳ ଜନନୀ, ଏଇଠୁ ଆମେ ଟାଇଟେଲରୁ ଜାଣିପାରୁଛେ, ତ ଉତ୍କଳଙ୍କୁ ସେ କବି ଜନନୀ ରୂପରେ ଏଠି ବର୍ଣ୍ଣନା କରିଛନ୍ତି। କବି ଉତ୍କଳ ଜନନୀଙ୍କ ଠାରେ କେଉଁ ଭାବରେ ସମ୍ମାନ ଜଣାଇଛନ୍ତି? ତ ବର୍ଣ୍ଣନା କରିକି, ନା ନମନ କରିକି, ନା ଅର୍ଚ୍ଚନା କରିକି, ନା ବନ୍ଦନା କରିକି? ତ ରାଇଟ୍ ଆନ୍ସର ହେଇଯାଉଛି ବନ୍ଦନା କରି। ପଦ୍ୟଟିରେ ପ୍ରଥମ ପଦରେ ହାସମୟୀ ଓ ଭାସମୟୀ ପଦ ପୂର୍ବରୁ କବି କେଉଁ ପଦଟିକୁ ଉତ୍କଳଜନଙ୍କ ସୌନ୍ଦର୍ଯ୍ୟକୁ ପ୍ରକାଶ କରୁଛି ବା କରୁଛି ବୋଲି କବି ବର୍ଣ୍ଣନା କରିଛନ୍ତି? ତ ଆମେ ସମସ୍ତେ ଜାଣନ୍ତି, ଚାରୁ ହାସମୟୀ ଚାରୁ ଭାସମୟୀ। ତ ଚାରୁ ଶବ୍ଦର ଅର୍ଥ ହେଇଯାଉଛି ସୁନ୍ଦର। ତ ୟାର ରାଇଟ୍ ଆନ୍ସର ହେଇଯାଉଛି ଚାରୁ, ଅପସନ୍ କ। କବିତାରେ ପୟୋଧି କାହାକୁ କୁହାଯାଇଛି? ପୟୋଧି କହିଲେ ଆମେ ଜାଣିଛେ, ସମୁଦ୍ରକୁ ପୟୋଧି କୁହାଯାଏ। ତାର ପର୍ୟାୟବାଚୀ ଶବ୍ଦ ହେଉଛି ସମୁଦ୍ର, ପୟୋଧି, ଅମ୍ବୁଧି, ସାଗର, ସିନ୍ଧୁ ଇତ୍ୟାଦି। ତ 8 ନମ୍ବର କ୍ୱେଶ୍ଚନ୍ ଦେଖିବା, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ତ ପଦରେ କୁହାଯାଇଛି ଯେ ପୂତ ପୟୋଧି ବିଧୌତ ଶରୀରା। ତ ପୂତ ପୟୋଧି ବିଧୌତ ଶରୀରା, ତ ଶରୀରକୁ କିଏ ଧୋଇ ଦିଏ? ପୂତ ପୟୋଧି ଅର୍ଥାତ୍ ସମୁଦ୍ର। ତ ସମୁଦ୍ର ଜଳରାଶି ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦେଉଛି। ସମୁଦ୍ର ତଟରେ କେଉଁ ବୃକ୍ଷମାନ ଉତ୍କଳ ମାତାଙ୍କୁ ସୁଶୋଭିତ କରିଛନ୍ତି? ତ ୟାର ରାଇଟ୍ ଆନ୍ସର କ'ଣ ହବ କୁହ ତାହେଲେ? ତ ଆମେ ଜାଣିଛେ ଯେ ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ତେଣୁ ତାଳ ଆଉ ତମାଳ ଗଛ ଉତ୍କଳ ଜନନୀକୁ ଆହୁରି ସୁଶୋଭିତ କରିଛି। କ୍ୱେଶ୍ଚନ ନମ୍ବର 10, ଉତ୍କଳ ମାତାର ପାଦ ଦେଶରେ କେଉଁ ଭଳି ନଦୀ ବହି ଯାଉଛି? ତ କବିତାରେ କ'ଣ କୁହାଯାଇଛି? କେଉଁ ନଦୀ ନା ଶୁଭ୍ର ତଟିନୀ। ତଟିନୀ କହିଲେ ନଦୀ, ତ ଶୁଭ୍ର ମାନେ ସ୍ୱଚ୍ଛ, ସ୍ୱଚ୍ଛ ନଦୀ ବହି ଯାଇଛି। ତ ଏହାର ରାଇଟ୍ ଆନ୍ସର ହେଇଯାଉଛି ଅପସନ୍ ଗ, ଶୁଭ୍ର ତଟିନୀ। କ୍ୱେଶ୍ଚନ ନମ୍ବର 11, ଉତ୍କଳ ମାତାଙ୍କ ଅଙ୍ଗରେ କ'ଣ ଶୋଭା ପାଉଛି? ଚାରଣଭୂମି, ବନଭୂମି, ରଣଭୂମି, କର୍ମଭୂମି। ତ ଉତ୍କଳ ମାତାଙ୍କ ଅଙ୍ଗରେ ବନଭୂମି ଶୋଭା ପାଉଛି। ଘନ ଘନ ବନଭୂମି କଥା କବିତାରେ ବର୍ଣ୍ଣନା କରାଯାଇଛି। ଶୁଭ୍ର ତଟିନୀ କୂଳ ଶିଖର ସମୀରା। ତ ଏଇଠି ପଚାରିଛି ଯେ ସ୍ୱଚ୍ଛ ଜଳଧାରଣ କରୁଥିବା ନଦୀ ତଟରେ ଶୀତଳ ଜଳକଣା ପବନ ବହେ। ତ ଯେଉଁ ଜଳକଣା ପଦଟି ଅଛି, ସେଇଟା ତାର କେଉଁ ଅର୍ଥକୁ ବୁଝାଉଛି? ତ ଶିଖର ଅର୍ଥ ଆମେ ଜାଣିଛେ ଜଳକଣା। ତ ସମୀର ଅର୍ଥ ପବନ, ଭୂଧର ଅର୍ଥ ପର୍ବତ, ଆଉ ପୁଷ୍କର ଅର୍ଥ ଆମେ ଜାଣିଛେ ଫୁଲ ବୋଲି ଏବଂ ଶିଖର ଅର୍ଥ ହେଉଛି ଜଳକଣା। ତାପରେ ଆସିଲା, ଉତ୍କଳ ମାତାଙ୍କ ଅଙ୍ଗରେ ନୀଳଭୂଧର ମାଳା କେଉଁ ରୂପରେ ସାଜିଛି? ନୀଳଭୂଧର ମାଳା ସାଜେ ତରଙ୍ଗେ। ତ ତରଙ୍ଗ ରୂପରେ ସେ ସାଜିଛି। ନୀଳଭୂଧର ଅର୍ଥାତ୍ ନୀଳ ପର୍ବତମାଳା ଗୁଡ଼ିକ ତରଙ୍ଗ ଆକାରରେ ସଜେଇ ହେଇକି ରହିଛି। କ୍ୱେଶ୍ଚନ ନମ୍ବର 14, ଉତ୍କଳ ଜନନୀଙ୍କ ଆକାଶ କାହାର କଳକଳ ରାବରେ ମୁଖରିତ ହେଉଥାଏ? କଳକଳ ମୁଖରିତ ଚାରୁ ବିହଙ୍ଗେ। ତ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ କଳକଳ ରାବରେ ଉତ୍କଳ ଜନନୀଙ୍କ ଆକାଶ ମୁଖରିତ ହେଉଥାଏ। କ୍ୱେଶ୍ଚନ ନମ୍ବର 15, ସୁନ୍ଦର ଶାଢ଼ୀ ସୁଶୋଭିତ କ୍ଷେତ୍ରା ଉକ୍ତ ରେଖାଙ୍କିତ ପଦଟି କେଉଁ ପ୍ରକାର ଶସ୍ୟ ଅଟେ? ତ ଆମେ ଜାଣିଛେ ସୁନ୍ଦର ଶାଳୀ, ଶାଳୀ ଅର୍ଥ ହେଉଛି ଶାଳୀ ଧାନ। ତେଣୁ ଏଠି ଅପସନ୍ ଖ ହେଇଯାଉଛି ତାର ଉତ୍ତର। ତାହେଲେ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 16, ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ସୁଶୋଭିତ ଅଟେ? ତ ଏବେ ଜଷ୍ଟ ଆମେ ଟିକେ ପୂର୍ବରୁ ଦେଖୁଥିଲେ ଯେ ସୁନ୍ଦର ଶାଳୀ ଧାନରେ ଉତ୍କଳର ଶସ୍ୟ କ୍ଷେତ୍ର ସୁଶୋଭିତ ଅଟେ। ତେଣୁ ସୁନ୍ଦର ଧାନ କ୍ଷେତ ହେଉଛି ତାର ଉତ୍ତର। କ୍ୱେଶ୍ଚନ ନମ୍ବର 17, ଉତ୍କଳ ମାତାଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ ଅଟେ? ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତ ପିଲାମାନେ ତୁମେ ମନେ ରଖିବ ପଦ୍ୟମାନ, ଯଦି ଆମେ ପଦ୍ୟଟିକୁ ମନେ ରଖିବା, ଆମ ମାଇଣ୍ଡରେ ଥିବ ପଦ୍ୟଟି, ତ ଯେକୌଣସି ପ୍ରଶ୍ନ ଆସୁ ତାର ଆମେ ଉତ୍ତର ଦେଇପାରିବା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ସବୁବେଳେ କହେ ପଦ୍ୟମାନେ ଯେମିତି ତୁମେ ବାରମ୍ବାର ବାରମ୍ବାର ତାକୁ ପଢ଼ିଲେ ତୁମର ସେଇଟା ଅଟୋମେଟିକାଲି ମନେ ରହିଯିବ। କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର ଅଟେ? ଯୋଗୀ ଋଷିଗଣ ଉଟଜ ପବିତ୍ର କଥା କବିତାରେ ବର୍ଣ୍ଣନା କରାଯାଇଛି। କନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି ଯେ ଯୋଗୀ ଋଷିଙ୍କର କୁଟୀର ଗୁଡ଼ିକ ଉତ୍କଳ ଜନନୀକୁ ଆହୁରି ପବିତ୍ର କରିଛି। ତ ଯୋଗୀ ଋଷିଗଣ ଉଟଜ ପବିତ୍ରା। କ୍ୱେଶ୍ଚନ ନମ୍ବର 18 ଉତ୍ତର ହେଇଯାଉଛି ଅପସନ୍ କ, ଯୋଗୀ ଋଷି। କ୍ୱେଶ୍ଚନ ନମ୍ବର 19, ମୁନି ଋଷିମାନଙ୍କର ବାସସ୍ଥାନଟି କ'ଣ ଅଟେ? ଯୋଗୀ ଋଷିଗଣ ଉଟଜ କଥା କୁହାଯାଇଛି। ଉଟଜ ଅର୍ଥ ବାସସ୍ଥାନ, କୁଟୀର, କୁଡ଼ିଆ ଆମେ ଯୋଉଟା କହୁଛେ। ପ୍ରାସାଦ ତ ରାଜପ୍ରାସାଦ, ଆଉ ଯୋଉଠି ବଡ଼ ବଡ଼ କୋଠା ଘର ତାକୁ ପ୍ରାସାଦ କହନ୍ତି। ମନ୍ଦିର ଅର୍ଥ ଦେବାଦେବୀଙ୍କର ବାସସ୍ଥାନ। ମଠ ଅର୍ଥ ସାଧୁ ସନ୍ନ୍ୟାସୀ ତାଙ୍କର ବାସସ୍ଥାନକୁ ଆମେ ମଠ ବୋଲି କହୁଛେ। ତେଣୁ ଉଟଜ ଅର୍ଥ ଏଠି ଆମେ କହିପାରିବା ମୁନି ଋଷି। ମୁନି ଋଷିଙ୍କର ବାସସ୍ଥାନକୁ ଆମେ କହିପାରିବା କ'ଣ? ଉଟଜ। ଉତ୍କଳ ପ୍ରଦେଶକୁ କିଏ ମଣ୍ଡନ କରିଛନ୍ତି? ଉତ୍କଳ ପ୍ରଦେଶକୁ ମଣ୍ଡନ କରିଛନ୍ତି ସୁନ୍ଦର ମନ୍ଦିର ଗୁଡ଼ିକ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ତେଣୁ ଉତ୍କଳ ପ୍ରଦେଶକୁ ମଣ୍ଡନ କରିଛି ସୁନ୍ଦର ମନ୍ଦିର ଗୁଡ଼ିକ। କ୍ୱେଶ୍ଚନ ନମ୍ବର 21, ଉତ୍କଳ ମାତାଙ୍କ ବେଶ କେଉଁଥିରେ ଶୋଭା ପାଉଛି? ନା ଉତ୍କଳ ମାତାଙ୍କର ବେଶ ଆମର ଶୋଭା ପାଉଛି ଚାରୁ କଳା ଭଳି ଶୋଭିତ ବେଶ। ଚାରୁକଳାରେ, ଚାରୁକଳାରେ ଶୋଭା ପାଉଛି। ତାପରେ ଆସିଲା କ୍ୱେଶ୍ଚନ ନମ୍ବର 22, ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଉଛି? ପୂର୍ଣ୍ଣ ତୀର୍ଥଚୟ ପୁଣ୍ୟ ପ୍ରଦେଶ। ଏଠି ପୁଣ୍ୟ ତୀର୍ଥଚୟ କଥା କୁହାଯାଇଛି। ତ ପୂର୍ଣ୍ଣ ତୀର୍ଥ ଗୁଡ଼ିକରେ ଆମ ଉତ୍କଳ ପ୍ରଦେଶ ପୂର୍ଣ୍ଣ ହେଇଛି ବୋଲି କୁହାଯାଉଛି। ତେଣୁ କ୍ୱେଶ୍ଚନ ନମ୍ବର 22ର ଉତ୍ତର ହେଇଯାଉଛି ଅପସନ୍ ଖ। 23 ନମ୍ବର, ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଆମେ ଜାଣିଛେ ଏଇଟା ହେଉଛି ଅରିକୁଳ। ଅରିକୁଳ ମାନେ ଅରିକୁଳ ଅର୍ଥ ଶତ୍ରୁ। ତେଣୁ ଶତ୍ରୁମାନଙ୍କ ରକ୍ତରେ ଆମର ଉତ୍କଳ ମାତାଙ୍କ ଶରୀର ଅନୁରଞ୍ଜିତ ଅଟେ। ତ ପିଲାମାନେ ତ ଇଏ ଯଦି ଆମେ ସବୁତକ କ୍ୱେଶ୍ଚିନ୍ ଆନ୍ସର୍ କରିବା ତ ହୁଏତ ଭିଡ଼ିଓଟି ବହୁତ ବଡ଼ ହେଇପାରେ। ତେଣୁ ସେଥିପାଇଁ ଆମେ ଏହାର ପାର୍ଟ 2 ନେଇକି ଆସିବା। ତ ନିହାତି ଭାବରେ ଆଶା କରେ ତୁମେ ସମସ୍ତେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି ତ ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଦେଖା ହେବ ନିଶ୍ଚିତ ଭାବରେ ପୁଣି ପାର୍ଟ 2ରେ। ତ ଆଉ କିଛି ଦମଦାର କ୍ୱେଶ୍ଚିନ୍କୁ ନେଇକି ଆମେ ଆସିବା ପାର୍ଟ 2 ଭିଡ଼ିଓକୁ। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ।